Welcome to Odia Medium School. This channel provides you Odia Medium School subject study. Please like, share and subscribe. Hello children. এই ভিডিওରେ ଆମେ ଆଜି କ୍ଲାସ୍ 6ର ଦି ଫୁଲିଶ୍ ସନ୍ ଇନ୍ ଲ ଚାପ୍ଟର SGP 3 ଦେଖିବା। At the dead of night, he tried to get the pudding from the pot, but unfortunately it fell on his head. His whole body was smeared with rice pudding like gum. What to do now? He thought to himself. He saw freshly plucked cotton spread on a mat to dry. He slept on it and turned 2 to 3 times left and right. Then he looked like a lamb. What to do now? He thought to himself. So he went to the cowshed where some lambs lived. He stayed there throughout the night like a lamb. देखिए यार पैसेजर अर्थ कौन देछि ना एट द डेड ऑफ नाइट एट डेड ऑफ द नाइट मीन्स लेट नाइट राति बहुत राति रे कौन हैला ना एट द डेड ऑफ द नाइट ही ट्राइड टू गेट द पुडिंग फ्रॉम द पॉट इस जो सन इन लव बा ज्वाई पुओ कौन सी देखो ता प्रीवियस रे हम देखिथिले जे 2-3 ठुपा से खीरी चाखी देछि से तो मना कर देथिले सेते जे सासुमा ताको देलेनी खीरी से ओनली 2-3 ठुपा से खीरी चाटी देछि बहुत मीठा भल लागिथिले ताको सेते से जेमितिका भी उपाय हो से खीरी खाया पई चेष्टा करथिले ही ट्राइड टू गेट द पुडिंग फ्रॉम द पॉट सेते से जेमती उपाय भी हो से पुडिंग मीन्स कौन ना खीरी खाया पई चाहूले कौटू खीरी पातर खीरी खाया पई चाहूले बट अनफॉर्चुनेटली इट फेल ऑन हिज हेड देखो आम जाने जो पुडिंग प्ले पॉट टी कौटी ना सिक्कार रखाई से सिक्कारु खीरी खाया पई चेष्टा करथिले बट अनफॉर्चुनेटली और अनफॉर्चुनेटली मीन्स कौन ना दुर्भाग्यवशत जेटा कह जाए अनफॉर्चुनेटली इट फेल ऑन हिज हेड से शिकारु खीरी आने समय खीरी गुड़िक इट फेल ऑन हिज हेड तांको मुंड उपरे पड़गला हिज होल बॉडी वाज स्मियर्ड विथ राइस पुडिंग लाइक गम तार हिज होल बॉडी तांकर जो ज्वाइंपुर होल बॉडी टोटल बॉडी वाज स्मियर्ड मीन्स कौन ना बॉडी जो जेटा कहूँ स्मियर्ड विथ राइस पुडिंग खीरी तांको देह सारा बा बॉडी सारा बढ़ीगला लाइक गम अठा भाया तांको देह सारा बढ़ीगला व्हाट टू डू नाउ एबे से कौन करिवे ही थॉट टू हिमसेल्फ से निजको निज चिंता कले जे एबे मु कौन करिवि ही सॉ फ्रेशली प्लक्ड कॉटन स्प्रेड ऑन ए मैट टू ड्राई से समय कौन देखिले से ही सॉ फ्रेशली कॉटन प्लक्ड स्प्रेड ऑन ए मैट टू ड्राई से देखिले फ्रेशली जस्ट जो तुला हितबा कॉटन गुडी को स्प्रेड ऑन ए मैट चारियाडे खेळाइची टू ड्राई सुखिया पई चारियाडे बिछाइची कोन जिंस कॉटन जो तुला जिंस सब आडे बिछाइची सुखिया पई से देखिले ही स्लेप्ट ऑन इट एंड टर्न 2 to 3 टाइम्स लेफ्ट एंड राइट से कौन कले देखो ही स्लेप्ट ऑन इट से जो कॉटन ऊपर सही पड़ले ऑन इट एंड टर्न 2 or 3 टाइम्स से 2 थर कि 3 थर एपट से लेफ्ट एंड राइट गडी बोलले देन ही लुक लाइक ए लैम तापरे से जो जति सब जो कॉटन बा तुला गुडी को कहा तांको देहर लागिला तापर तांको बॉडी पूरा व्हाइट रही गला सेते से लिखा है देन ही लुक लाइक ए लैम लैम मींस कोन ना मेसो बा मेंढा मेंढा उनको कलर केमती से व्हाइट आ तांकर केमती देखा पूरा से ये घोड़े गला जो किए आम ज्वाई पुओ देहरे पूरा कटन गुड़िक लगिगला सेमती पूरा लेम रकम चेहराटी देखागला व्हाट टू डू नाउ एबे से कौन करेंगे ही थॉट टू हिमसेल्फ आहरी से चिंता कले एबे मु कौन करी फास्ट से चिंता करथिले जे ताको ऊपर खीरी ढाईगला कौन करी एबे देखो आ गोटे प्लान भाबी कि से जेते कटन ऊपर गडी बुले ता ऊपर देखिया कौन भाबुचंती ही थॉट टू हिमसेल्फ से एबे कौन करिवे एबे तो से गोटे कौन मेंढा रकम देखा गलानी सो ही वेंट टू काउसेड हियर सम लैम्स लिव्ड से कोडी गले ना काउसेड जोठी काउ मान को रखा जाए गाय मान को रखा जाए सेटा कौन कह जाए काउसेड व्वेयर सम लैम्स लिव्ड सेठी किछि मेंढा माने मध्य रहउथिले ही स्टेड देयर थ्रू आउट द नाइट लाइक ए लैम सेठा से पूरा राति सारा रातिटी कटेथिले लाइक ए लैम गोटे मेंढा रकम से सेठी रही रातिटी कटेथिले तापर देखि देखो 5 नंबर पैसेज टी पढ़ी नवा इन द मॉर्निंग द इन लॉ सर्च फॉर देयर सन इन लॉ एंड found him in the cowshed. Everyone except the mother-in-law thought him to be foolish, but the mother-in-law so pleaded, "My son-in-law is as simple and as innocent as a lamb. There is
This made the father-in-law very angry. He was also very angry for other reason. His wife took too much care of her foolish son-in-law. She gave him good food but neglected her husband. The son-in-law, living in comfort, was not willing to go home. ଦେଖିଦେବା ଏଇ ପେସେଜର ମିନିଂ ସବୁ କିଛି ଗୋଟେ ପଢ଼ି ନେବା। ଇନ୍ ଦି ମର୍ଣ୍ଣିଂ ଦି ଇନଲ ସର୍ଚ୍ଚ ଫର୍ ଦେୟାର ସନ୍ ଇନଲ ଆଣ୍ଡ ଫାଉଣ୍ଡ ହିମ୍ ଇନ୍ ଦି କାଉ ସେଡ୍। ଦେଖ ଏଠି ଦେଇଛି ଇନଲ ଦିଆହେଇଛି ଶ୍ୱଶୁର ଘର ଲୋକ, ସେଇ ଶ୍ୱଶୁର ଘର ଲୋକ ସବୁ କାହାକୁ ଖୋଜିବାରେ ଲାଗିଲେ ନା ସନ୍ ଇନଲ ତାଙ୍କର ଜ୍ୱାଇଁକୁ ଖୋଜିବାରେ ଲାଗିଲେ। ସକାଳେ ସମସ୍ତେ ଜ୍ୱାଇଁକୁ ଖୋଜିବାରେ ଲାଗିଲେ ଆଣ୍ଡ ଫାଉଣ୍ଡ ହିମ୍ ଇନ୍ ଦି କାଉ ସେଡ୍। ଆଉ ତାଙ୍କୁ କେଉଁଠି ପାଇଲେ ନା ଏଇ ଗୁହାଳ ଘରୁ ପାଇଲେ। ଏଭ୍ରି ୱାନ୍ ଏକ୍ସେପ୍ଟ ଦି ମଦର ଇନଲ, ସେଇ ଶାଶୁ ମାଆଙ୍କ ଛଡ଼ା ଆଉ ସମସ୍ତେ ଥଟ୍ ହିମ୍ ଟୁ ବି ଫୁଲିସ୍, ବହୁତ ବକା ବୋଲି ସମସ୍ତେ ଫିଲ୍ କଲେ ବା ଭାବିଲେ। ଫୁଲିସ୍ ମାନେ କ'ଣ ବକା, ସମସ୍ତେ ଭାବିଲେ ଏ ବକାଟା କିନ୍ତୁ କାହାକୁ ଛାଡ଼ା ନା ଶାଶୁ ମାଆଙ୍କୁ ଛାଡ଼ିକି ଆଉ ସମସ୍ତେ ତାଙ୍କୁ ବକା ବୋଲି କହିଲେ। ବଟ୍ ଦି ମଦର ଇନ୍ ଲ ସ ପ୍ଲିଡେଡ୍ ମାଇ ସନ୍ ଇନ୍ ଲ ଇଜ୍ ଏଜ୍ ସିମ୍ପୁଲ୍ ଆଣ୍ଡ ଏଜ୍ ଇନୋସିଏଣ୍ଟ ଏଜ୍ ଏ ଲେମ୍। ସିଏ କିନ୍ତୁ ମଦର ଇନ୍ ଲ ଦେଖ ପ୍ଲିଡେଡ୍ ମିନ୍ସ କ'ଣ ଏଠି ସେ କ'ଣ କଲେ ଲୋକମାନେ ଯେତେବେଳେ ତାକୁ ବକା ବୋଲି କହିଲେ ସେ ଯୁକ୍ତି ପ୍ଲିଡେଡ୍ ମିନ୍ସ କ'ଣ ନା ଯୁକ୍ତି କରିବା। ବଟ୍ ଦି ମଦର ଇନ୍ ଲ ସ ପ୍ଲିଡେଡ୍ କ'ଣ ଯୁକ୍ତି କଲେ ନା ମାଇ ସନ୍ ଇନ୍ ଲ ଇଜ୍ ଏଜ୍ ସିମ୍ପୁଲ୍ ଆଣ୍ଡ ଏଜ୍ ଇନୋସିଏଣ୍ଟ ଏଜ୍ ଲେମ୍। ମୋ ଏଇ ଯେଉଁ ଜ୍ୱାଇଁ ପୁଅ ବହୁତ ସରଳ ଆଉ ଇନୋସିଏଣ୍ଟ ନିରୀହ ଏଜ୍ ଲେମ୍, ଏଇ ଯେଉଁ ମେଣ୍ଢାମାନେ ଯେମିତି ବହୁତ ସରଳ ଆଉ ନିରୀହ ସେମିତି ମୋ ଜ୍ୱାଇଁ ପୁଅ ବହୁତ ସରଳ ଆଉ ନିରୀହ ବୋଲି ସେ ଯୁକ୍ତି କଲେ। ଦିସ୍ ମେଡ୍ ଦି ଫାଦର ଇନ୍ ଲ ଭେରି ଆଙ୍ଗ୍ରି। ଏଇ କଥା ଶୁଣିକି ଏଇ ତାଙ୍କ ଶ୍ୱଶୁର ବହୁତ ରାଗିଗଲେ। ହି ୱାଜ୍ ଏଲ୍ସୋ ଭେରି ଆଙ୍ଗ୍ରି ଫର୍ ଅଦର ରିଜନ୍। ଆଉ ଅନ୍ୟ କାରଣ ପାଇଁ ମଧ୍ୟ ରାଗିଗଲେ। କେଉଁ କାରଣ ନା ହିଜ୍ ୱାଇଫ୍ ଟୁ ମଚ୍ କେୟାର ଅଫ୍ ହର୍ ଫୁଲିସ୍ ସନ୍ ଇନ୍ ଲ। ଆଉ ତାରଙ୍କ ୱାଇଫ୍ ସେଇ ଶ୍ୱଶୁରଙ୍କର ୱାଇଫ୍ କ'ଣ ଏଇ ଯେଉଁ ଶାଶୁ ମା ଏଇ ସନ୍ ଇନ୍ ଲର ଫୁଲିସ୍ ସନ୍ ବକା ଜ୍ୱାଇଁ ପୁଅର ବହୁତ ଟେକ୍ କେୟାର ବା ଯତ୍ନ ନେଉଥିବାରୁ ସି ଗେଭ୍ ହିମ୍ ଗୁଡ୍ ଫୁଡ୍ ବଟ୍ ନେଗ୍ଲେକ୍ଟେଡ୍ ହର୍ ହଜବେଣ୍ଡ। ଏଇ ଯେଉଁ ଶାଶୁ ମା ଜଣକ ଏଇ ତାଙ୍କ ଜ୍ୱାଇଁ ପୁଅକୁ ବହୁତ ଭଲ ଭଲ ଖାଇବା ଦେଉଥିଲେ ବଟ୍ ନେଗ୍ଲେକ୍ଟେଡ୍ ହର୍ ହଜବେଣ୍ଡ। ଆଉ କାହାକୁ ଅବହେଳା, ନେଗ୍ଲେକ୍ଟେଡ୍ ମିନ୍ସ କ'ଣ ନା ଅବହେଳା, ଆଉ ତାଙ୍କ ହଜବେଣ୍ଡକୁ ବହୁତ ଅବହେଳା କରୁଥିଲେ। ଦି ସନ୍ ଇନ୍ ଲ ଲିଭିଂ ଇନ୍ କମ୍ଫର୍ଟ। ଏଇ ସନ୍ ଇନ୍ ଲ କମ୍ଫର୍ଟ ମିନ୍ସ କ'ଣ ବହୁତ ଆରାମରେ ରହିବାଟାକୁ କ'ଣ କୁହାଯାଏ। ଦି ସନ୍ ଇନ୍ ଲ ଲିଭିଂ ଇନ୍ କମ୍ଫର୍ଟ, ସେ ବହୁତ ଆରାମରେ ରହିଥିଲା। କାହାକୁ କେଉଁଠି ନା ଶ୍ୱଶୁର ଘରେ। ଶାଶୁ ମା ତ ବହୁତ ଚର୍ଚ୍ଚା କରୁଛନ୍ତି। ୱାଜ୍ ନଟ୍ ୱିଲିଂ ଟୁ ଗୋ ହୋମ୍। ଆଉ ସେ ଟୋଟାଲି ଇଚ୍ଛା କରୁନଥିଲେ ଯେ ଘରକୁ ଯିବା ପାଇଁ। ସେ ତାଙ୍କର ଟୋଟାଲି ଆଉ ଇଚ୍ଛା ନଥାଏ। ଆରାମସେ ଖାଇ ପିଇକି ଶ୍ୱଶୁର ଘରେ ରହିତେ କାହାର ମନ ନାହିଁ। ସେଥିପାଇଁ ସେ ଟୋଟାଲି ଇଚ୍ଛା କରୁନଥିଲେ। ଏଇ ଜ୍ୱାଇଁ ପୁଅ ଜଣକ ତାଙ୍କ ଘରକୁ ଟୋଟାଲି ଯିବାକୁ ଆଉ ଇଚ୍ଛା କରୁନଥିଲେ। ଏବେ ୟାର ଦେଖିବା କ୍ୱେଶ୍ଚନ୍ ଆନ୍ସର୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ହ୍ୱାଟ୍ ହ୍ୟାପେଣ୍ଡ ହ୍ୱେନ୍ ଦି ସନ୍ ଇନ୍ ଲ ଟ୍ରାଏଡ୍ ଟୁ ଗେଟ୍ ଦି ପଟ୍ ଅଫ୍ ପୁଡ଼ିଂ। କ'ଣ ଘଟଣା ଘଟିଲା ଯେତେବେଳେ ଏଇ ସନ୍ ଇନ୍ ଲ ଜ୍ୱାଇଁ ପୁଅ ଏଇ କ୍ଷୀରି ପାତ୍ରଟି ଆଣିବା ପାଇଁ ଚେଷ୍ଟା କରୁଥିଲେ। ହ୍ୱେନ୍ ଦି ସନ୍ ଇନ୍ ଲ ଟ୍ରାଏଡ୍ ଟୁ ଗେଟ୍ ଦି ପଟ୍ ଅଫ୍ ଦି ପୁଡ଼ିଂ ଅନଫର୍ଚୁନେଟଲି ଇଟ୍ ଫେଲ୍ ଅନ୍ ହିଜ୍ ହେଡ଼୍। ହିଜ୍ ହୋଲ୍ ବଡ଼ି ୱାଜ୍ ସ୍ମିୟର୍ଡ ୱିଥ୍ ରାଇସ୍ ପୁଡ଼ିଂ ଲାଇକ୍ ଗମ୍। ସେ ଯେତେ ଚେଷ୍ଟା କରୁଥିଲେ ଦୁର୍ଭାଗ୍ୟର ସହିତ କ'ଣ ହେଲା ନା ସେଇ କ୍ଷୀରି ପାତ୍ରଟି ତାଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ଆଉ ଏଇ କ୍ଷୀରି ଗୁଡ଼ିକ ପୁରା ଅଠା ଭଳିଆ ଚାରିଆଡ଼େ ତାଙ୍କ ଦେହ ସାରା ବଳି ହୋଇଯାଇଥିଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ହ୍ୱାଟ୍ ଡିଡ୍ ହି ଲୁକ୍ ଲାଇକ୍ ହ୍ୱେନ୍ ହି ଟର୍ନ ଅନ୍ କଟନ୍। ଯେତେବେଳେ ସେ ଏଇ କଟନ୍ ଉପରେ ଗଡ଼ି ବୁଲିଲେ ସେତେବେଳେ ତାଙ୍କ ଚେହେରାଟି କେମିତି ଦେଖାଯାଉଥିଲା। ହ୍ୱେନ୍ ହି ଟର୍ନ ଅନ୍ କଟନ୍ ହି ଲୁକ୍ ଲାଇକ୍ ଏ ଲେମ୍। ସେତେବେଳେ ସେ ଗୋଟେ ମେଣ୍ଢା ରକମ ଦେଖାଯାଉଥିଲେ। ଥାର୍ଡ଼ କ୍ୱେଶ୍ଚନ୍ ହ୍ୱାଟ୍ ଆର୍ ଦି ଟୁ ଫନି ସାଇଡ୍ ଡୁ ଦେ ମେକ୍ ଅଦର ଲାଭ୍। କେଉଁ ଜିନିଷ ଦୁଇଟା ଫନି ବା ମଜାଳିଆ ସାଇଡ଼୍ ଜଷ୍ଟ ଝିପି ଆମେ ଯେଉଁ 3 ପଢ଼ିଲେ ସେଥିରେ ଥିଲା ନା ଦି ଟୁ ଫନି ସାଇଡ୍ ଆର୍ ଦେଟ୍ ଦି ସନ୍ ଇନ୍ ଲ ଲୁକ୍ ଲାଇକ୍ ଏ ଲେମ୍ ଆଣ୍ଡ ହି ଷ୍ଟେଡ୍ ଇନ୍ ଦି କାଉ ସେଡ୍। ବେସିକାଲି ଦୁଇଟା ଫନି ସାଇଡ୍ ଥିଲା। ସେ ପୁରା ମେଣ୍ଢା ରକମ ଦେଖାଯାଉଥିଲା। ଆଉ କେଉଁଠି ସେ ଯାଇକି ରହିଲା ଆହୁରି ମେଣ୍ଢା ରକମ ଦେଖାଯାଉଥିଲା। ଯାଇକି କ'ଣ ମେଣ୍ଢାମାନଙ୍କ ସହିତ ଗୋଟେ କାଉ ସେଡ଼୍ ଯାଇକି ରହିଥିଲା। ଥ୍ରୁଆଉଟ୍ ଦି ନାଇଟ୍ ୱିଥ୍ ଦି ସମ୍ ଲେମ୍ସ। ସେଇ ମେଣ୍ଢାମାନଙ୍କ ସହିତ ଯାଇକି ରାତି ସାରା ସେଇ ମେଣ୍ଢାମାନଙ୍କ ସହିତ କାଉ ସେଡ଼୍ରେ ରହିଥିଲା। ଦେ ଉଡ୍ ସିଓରଲି ମେକ୍ ଆସ୍ ଲାଭ୍। ସେଇ ଜିନିଷ ଆମକୁ ବହୁତ ମଜାଳିଆ ଲାଗିଲା। ତାପରେ ଦେଇଛି ହ୍ୱେୟାର୍ ଡିଡ୍ ଦି ଇନଲସ୍ ଫାଇଣ୍ଡ ହିମ୍ ଇନ୍ ଦି ମର୍ଣ୍ଣିଂ। ଏଇ ଯେଉଁ ଇନଲ ତାଙ୍କ ଶ୍ୱଶୁର ଘର ଲୋକ ଏଇ ଜ୍ୱାଇଁ ପୁଅ କେଉଁଠି ପାଇଲେ ଇନ୍ ଦି ମର୍ଣ୍ଣିଂ ଦି ଇନଲସ୍ ଫାଉଣ୍ଡ ଦେୟାର ସନ୍ ଇନ୍ ଲ ଇନ୍ ଦି କାଉ ସେଡ୍। ତାଙ୍କ ଶ୍ୱଶୁର ଘର ଲୋକ ତାକୁ କେଉଁଠି ନା ଏଇ କାଉ ସେଡ୍ ବା ଗାଈମାନଙ୍କ ଘର ବା ଗାଈ ଗୁହାଳ ଯେଟା କହୁଛୁ ସେଇଠି ସେମାନେ ପାଇଲେ। ଫିଫ୍ଥ କ୍ୱେଶ୍ଚନ୍ ହୁ ଥଟ୍ ହିମ୍ ଟୁ ବି ଫୁଲିସ୍। କେଉଁମାନେ ତାକୁ ବହୁତ ବୋକା ବୋଲି ଭାବିଲେ। ଏଭ୍ରି ୱାନ୍ ଏକ୍ସେପ୍ଟ ହିଜ୍
ମଦର ଇନ୍ ଲ ଏଭ୍ରିୱାନ୍ ସମସ୍ତେ ବୋକା ହେଲେ କିନ୍ତୁ ଏକ୍ସେପ୍ଟ ହିଜ୍ ମଦର ଇନ୍ ଲ ଶାଶୁ ମାଆଙ୍କୁ ଛାଡ଼ି ସମସ୍ତେ ତାଙ୍କୁ ବୋକା ବୋଲି ଭାବିଥିଲେ। 6 ନମ୍ବର କ୍ୱେଶ୍ଚନ୍ ହ୍ୱାଇ ୱାଜ୍ ଦି ଫାଦର ଇନ୍ ଲ ଏଙ୍ଗରି କାହିଁକି ଫାଦର ଇନ୍ ଲ ବହୁତ ରାଗି ହେଇଥିଲେ। ୱିଲ୍ ଦି ସନ୍ ଇନ୍ ଲ ଷ୍ଟେ ହେୟାର ଏଲୱେଜ୍ ଏ ଯେଉଁ ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଯାଇଥିଲେ ସେ ସେଠି ସବୁଦିନ ରହିଥିଲେ କି। ଦି ଫାଦର ଇନ୍ ଲ ୱାଜ୍ ଏଙ୍ଗରି ବିକଜ୍ ସେ ବହୁତ ରାଗିଥିଲେ କାହିଁକି। ଦି ମଦର ଇନ୍ ଲ ୱାଜ୍ ଟେକିଂ ଟୁ ମଚ୍ କେୟାର ଅଫ୍ ଦି ସନ୍ ଇନ୍ ଲ ସି ଗେଭ୍ ହିମ୍ ଗୁଡ୍ ଫୁଡ୍ ବଟ୍ ନେଗ୍ଲେକ୍ଟେଡ୍ ହର୍ ହଜବେଣ୍ଡ ଆଣ୍ଡ ଲିଭିଂ ଇନ୍ କମ୍ଫର୍ଟ ଦି ସନ୍ ଇନ୍ ଲ ୱାଜ୍ ନଟ୍ ୱିଲିଂ ଟୁ ଗୋ ହୋମ୍ ବହୁତ ରାଗିଥିଲେ କାହିଁକି ଶାଶୁ ମାଆ ବହୁତ ଟେକ୍ କେୟାର କରୁଥିଲେ ଭଲ ଭଲ ଖାଇବା ଦେଉଥିଲେ ଆଉ ଏପଟେ ନେଗ୍ଲେକ୍ଟ କରୁଥିଲେ କାହାକୁ ତାଙ୍କ ସ୍ୱାମୀକୁ ବହୁତ ନେଗ୍ଲେକ୍ଟ କରୁଥିଲେ ସେଥିପାଇଁ ସେ ରାଗି ହେଉଥିଲେ। ଇଆଡ଼େ ସନ୍ ଇନ୍ ଲ ଟୋଟାଲି ଯିବା ପାଇଁ ଚାହୁଁନଥିଲେ। ୱିଲ୍ ଦି ସନ୍ ଇନ୍ ଲ ଷ୍ଟେ ହେୟାର ଏଲୱେଜ୍ ସେଠାରେ ସବୁଦିନ ରହିଥିଲେ କି ଦେଖିବା କ'ଣ ଦେଇଛି। ଆଇ ଥିଙ୍କ ଦି ସନ୍ ଇନ୍ ଲ ୱିଲ୍ ନଟ୍ ଷ୍ଟେ ଦେୟାର ଏଲୱେଜ୍ ମୁଁ ଭାବୁଛି ସେଇ ସନ୍ ଇନ୍ ଲ ରହିପାରିବେନି କାହିଁକି। ହିଜ୍ ଫାଦର ଇନ୍ ଲ ୱିଲ୍ ଥିଙ୍କ ସମଥିଙ୍ଗ ଟୁ ମେକ୍ ହିମ୍ ଗୋ ହିଜ୍ ହୋମ୍ ସେ ନିହାତି କୌଣସି ନା କୌଣସି ଉପାୟ ବାହାର କରିବେ ଏଇ କାହାକୁ ଏଇ ସନ୍ ଇନ୍ ଲକୁ ଘରକୁ ପଠାଇବା ପାଇଁ। ଏଇ ଯେଉଁ ପୁଲିସ ବୋକା ଜ୍ୱାଇଁ ପୁଅକୁ ତାଙ୍କ ଘରକୁ ପଠାଇବା ପାଇଁ କିଛି ନା କିଛି ଉପାୟ ବାହାର କରି ତାଙ୍କୁ ପଠାଇଦେବେ। ଥ୍ୟାଙ୍କ ୟୁ ଭିଉଅର୍ସ ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ବାଏ।